ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ପେପର୍ କଟିଂ ବା ଫାର୍ମା କଟିଂ କରିବା। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି। ଏଠି ଆମର ବ୍ଲାଉଜ୍ର ଲେନ୍ଥ ରହିଛି ବା ଲମ୍ବ ରହିଛି 13 ଇଞ୍ଚ। ତ ମୁଁ ଏଠି 1 ଇଞ୍ଚ ଆଡ଼୍ କରିକି 14 ଇଞ୍ଚରେ ଗୋଟେ ଦାଗ ଦେଉଛି, କାହିଁକିନା ଆମର ତଳେ ହାଫ୍ ଇଞ୍ଚ ଓ ଉପରେ ହାଫ୍ ଇଞ୍ଚ ସିଲେଇରେ ଚାଲିଯିବ। ଏବେ ଆମେ ସୋଲ୍ଡର ନେଇ ନେବା। ସୋଲ୍ଡର ପାଇଁ ଏଠି ମୁଁ 5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଗଳା ପାଇଁ 1.7 ଇଞ୍ଚ ନେଉଛି। 1.7 ଇଞ୍ଚ ନେଲେ ଆମର ଗଳା ବଡ଼ ହେବନି କି କାନ୍ଧ ଖସିବନି। ଏବେ ଆମେ ଆର୍ମ ହୋଲ୍ ପାଇଁ ଏଠି ମୁଁ 5.5 ଇଞ୍ଚ ନେଉଛି। 5.5 ଇଞ୍ଚରେ ଗୋଟେ ଦାଗ ଦେଇକି, ଉପରେ ଯେହେତୁ ଆମେ ସୋଲ୍ଡର ପାଇଁ 5 ଇଞ୍ଚ ନେଇଥିଲେ, ତା ସିଧାରେ 5 ଇଞ୍ଚରେ ଗୋଟେ ମାର୍କ କରିକି ପଏଣ୍ଟ ଗୁଡ଼ାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏଠି ମୁଁ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଉଛି। ଏବେ ଆମେ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ କାଢ଼ିବା। ଏଠି ମୁଁ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 1.5 ଇଞ୍ଚରେ ଗୋଟେ ଦାଗ ଦେଇକି ଆମର କାନ୍ଧରୁ କାଖ ମାପ ଆମେ ଯେଉଁ ନେଇଥିଲେ 5.5 ଇଞ୍ଚ, ତାକୁ ଆମେ ଫିତାକୁ ଫୋଲ୍ଡ କରିକି ତାର ମିଡ୍ ପଏଣ୍ଟ କାଢ଼ି ନେବା। ଏଠି ମୁଁ ମିଡ୍ ପଏଣ୍ଟ କାଢ଼ି ନେଇକି ମିଡ୍ ପଏଣ୍ଟରେ ଗୋଟେ ଦାଗ ଦେଇଦେଉଛି। ଏବେ ଆମେ ଚେଷ୍ଟର ମେଜରମେଣ୍ଟ କରିବା। 30 ସାଇଜ୍କୁ ଆମେ ଚାରି ଭାଗ କଲେ ଆମର 7.5 ଇଞ୍ଚ ହେବ। ସେଠି ଗୋଟେ ଦାଗ ଦେଇଦେବା। ଲୁଜିଂ ପାଇଁ ଏଠି ମୁଁ 2 ଇଞ୍ଚ ନେଉଛି। 9.5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଏବେ ଆମେ ଯେଉଁ 7.5 ଇଞ୍ଚରେ ଗୋଟେ ଦାଗ ଦେଲେ, ସେଇ ଦାଗକୁ ଆର୍ମହୋଲ୍ ସହିତ ଯୋଡ଼ିକି ଆମେ ତାକୁ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ରାଉଣ୍ଡ ସେପ୍ କରି ନେଇଛି। ଏବେ ମୁଁ ତାକୁ ଟିକେ ଡିପ୍ କରି ନେଉଛି। ଏବେ ଆମେ ଅଣ୍ଟାର ମେଜରମେଣ୍ଟ କରିବା। ଏଠି ମୁଁ ଅଣ୍ଟା ପାଇଁ ଉପରେ ଯେଉଁ ଚେଷ୍ଟର ମେଜରମେଣ୍ଟ କରିଥିଲି, ସେଇ ସେମ୍ ମେଜରମେଣ୍ଟରେ ଦାଗ ଦେଇକି ତାକୁ ମୁଁ ଉପର ପଏଣ୍ଟ ଓ ତଳ ପଏଣ୍ଟ ଯୋଡ଼ି ନେଉଛି, କାହିଁକିନା ଆମର ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼ିବ। ସେଥିପାଇଁ ମୁଁ ଅଣ୍ଟା ପାଇଁ କୌଣସି ଅଲଗା ମେଜରମେଣ୍ଟ କରୁନାହିଁ। ଏବେ ଆମେ ଗଳାର ମେଜରମେଣ୍ଟ କରିନେବା। ଏଠି ମୁଁ ଗଳାର ଡିପ୍ ନେଉଛି ଆମର 8.5 ଇଞ୍ଚ। ଆପଣ ଯେତେବେଳେ କପଡ଼ାରେ କଟିଂ କରିବେ, ସେତେବେଳକୁ ଆପଣ କମ୍ ବେଶୀ କରିପାରିବେ। ଉପରେ ଯେହେତୁ ଗଳା ପାଇଁ ମୁଁ 1.7 ଇଞ୍ଚରେ ଦାଗ ଦେଇଥିଲି, ସେଥିପାଇଁ ତଳେ ମଧ୍ୟ 1.7 ଇଞ୍ଚରେ ଦାଗ ଦେଇକି ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଉଛି। ଏବେ ମୁଁ ଗଳାକୁ ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଗଳାକୁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେଉଛି। କାଖ ତଳେ ଯେମିତି ଆମର କପଡ଼ା ଜମା ହେଇକି ନ ରହିବ, ସେଥିପାଇଁ ମୁଁ ଏଠି ଫିଟିଂ ଲାଇନ୍ରୁ ଲୁଜିଂ ଲାଇନ୍ ପର୍ଯ୍ୟନ୍ତ ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ମୁଁ ଆର୍ମ ହୋଲ୍ ସେପ୍ ସହିତ ମିଶାଇ ନେଉଛି। ବ୍ୟାକ୍ ସାଇଡ଼୍ରେ ଯେଉଁ ଅଣ୍ଟା ପାଖରେ ଆମର ଯେଉଁ ଟକ୍ସ ପଡ଼େ, ସେଥିପାଇଁ ମୁଁ 4 ଇଞ୍ଚ ନେଉଛି। ସାଇଡ଼୍କୁ ହାଫ୍ ଇଞ୍ଚ କରିକି ଗୋଟେ ଦାଗ ଦେଇକି, ଉପରକୁ ମଧ୍ୟ ମୁଁ 4 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଉଛି। ଏବେ ଆମେ କେଉଁଠି କେତେ ମେଜରମେଣ୍ଟ କଲେ, ତାହା ଏଠି ମୁଁ ଲେଖି ନେଉଛି, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଠି ମୁଁ ଗଳା ପାଇଁ 1.7 ଇଞ୍ଚ ନେଇଥିଲି, ତ ଆମର ସୋଲ୍ଡର ପାଇଁ 3.3 ଇଞ୍ଚ ବଳିଗଲା। ତାକୁ ମୁଁ ଲେଖି ନେଉଛି। ସରି, ଏଠି ମୁଁ 4.5 ଇଞ୍ଚ ଲେଖିଦେଇଛି। ଟକ୍ସ ପାଇଁ ଆମେ ଏଠି 4 ଇଞ୍ଚରେ ନେଇଥିଲେ, ମୁଁ 5 ଇଞ୍ଚକୁ କାଟି ନେଉଛି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟକୁ ବ୍ୟାକ୍ ପାର୍ଟ ଲେଖି ନେଉଛି। 30 ସାଇଜ୍ ବ୍ଲାଉଜ୍ ମଧ୍ୟ ଲେଖି ନେଉଛି। ଏବେ ଆମର ବ୍ୟାକ୍ ପାର୍ଟର ସମ୍ପୂର୍ଣ୍ଣ ଡ୍ରାପିଂ ହେଇଯାଇଛି। ଏବେ ଆମେ ତାକୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟ ଫାର୍ମାଟିକୁ ଭଲ ଭାବରେ କଟିଂ କରିକି ବାହାର କରି ନେଉଛି। ଏବେ ଆମର 30 ସାଇଜ୍ର ବ୍ୟାକ୍ ପାର୍ଟ ଫାର୍ମା ରେଡ଼ି ହେଇଯାଇଛି। ଆମେ ଏବେ ଏଇ ଫାର୍ମାକୁ ପକେଇକି ଫ୍ରଣ୍ଟ ପାର୍ଟ ବାହାର କରିବା। ଫ୍ରଣ୍ଟ ପାର୍ଟ ପାଇଁ ଏଠି ମୁଁ ଆଉ ଗୋଟେ ପ୍ଲେନ୍ ପେପର୍ ନେଇ ନେଇଛି। ପ୍ଲେନ୍ ପେପର୍ ଉପରେ ଆମର ଯେଉଁ ବ୍ୟାକ୍ ପାର୍ଟ ଫାର୍ମାଟିକୁ ରଖିକି ତା ସାଇଡ଼୍ରେ ଏଠି ମୁଁ ତାକୁ ଉଠେଇ ନେଉଛି। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟଟିକୁ ଭଲ ଭାବରେ ପ୍ଲେନ୍ ପେପର୍ରେ ଉଠେଇ ନେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ସିଲେଇ ବିଷୟରେ ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବେ ବ୍ୟାକ୍ ପାର୍ଟଟିକୁ ସାଇଡ଼୍ କରିନେବା। ମେଜରମେଣ୍ଟ ଠିକ୍ ଅଛି କି ନାହିଁ ଆଗ ଦେଖିନେବା। ସୋଲ୍ଡର 5 ଇଞ୍ଚ, ଗଳା ପାଇଁ 1.7 ଇଞ୍ଚ, ଆର୍ମ ହୋଲ୍ ପାଇଁ 5.5 ଇଞ୍ଚ ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ସେଥିପାଇଁ ଫ୍ରଣ୍ଟ ପାର୍ଟରେ ମଧ୍ୟ 5.5 ଇଞ୍ଚରେ ଗୋଟେ ଦାଗ ଦେଇକି, ଉପରେ ଯେହେତୁ ସୋଲ୍ଡର ପାଇଁ 5 ଇଞ୍ଚ ନିଆ ହେଇଥିଲା, ସେଥିପାଇଁ ତଳେ ମଧ୍ୟ 5 ଇଞ୍ଚରେ ଗୋଟେ ଦାଗ ଦେଇକି ପଏଣ୍ଟ ଗୁଡ଼ାକୁ ମୁଁ ଆଉ ଥରେ ଭଲ ଭାବରେ ଯୋଡ଼ି ନେଉଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ କାଢ଼ିବା। ଏଠି ମୁଁ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପାଇଁ 1 ଇଞ୍ଚରେ ଗୋଟେ ଦାଗ ଦେଉଛି। ବ୍ୟାକ୍ ସାଇଡ଼୍ରେ ଆମେ ଯେମିତି ଆମର କାନ୍ଧରୁ କାଖ ମାପର ମିଡ୍ ପଏଣ୍ଟ ବାହାର କରିକି, ଆମେ ଯେମିତି ମିଡ୍ ପଏଣ୍ଟରେ ଗୋଟେ ଦାଗ ଦେଇକି, ଏପଟେ ମଧ୍ୟ ଫିଟିଂ ଲାଇନ୍ ପଟେ ମଧ୍ୟ ଗୋଟେ ଦାଗ ଦେଇକି ଆମେ ତାକୁ ଭଲ ଭାବରେ ସେପ୍ ଦେଇଥିଲେ, ଠିକ୍ ସେଇଭଳି ଭାବରେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେଇଭଳି ଭାବରେ ମେଜରମେଣ୍ଟ କରିକି ଆମେ ତାକୁ ଭଲ ଭାବରେ କର୍ଭ ସେପ୍ ଦେଇଦେବା। ଏଠି ମୁଁ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆର୍ମ ହୋଲ୍ରେ କର୍ଭ ସେପ୍ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ କର୍ଭ ସେପ୍କୁ ଟିକେ ଡିପ୍ କରି ନେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର ଗଳାର ମେଜରମେଣ୍ଟ କରିବା। ଏଠି ମୁଁ ଗଳାର ଡିପ୍ ନେଉଛି 5 ଇଞ୍ଚ। ଆମର ଗଳା ପାଇଁ ଆମେ 1.7 ଇଞ୍ଚ ନେଇଥିଲେ ଉପରେ, ତେଣୁକରି 1.7 ଇଞ୍ଚରେ ଗୋଟେ ଦାଗ ଦେଇକି ଆମେ ତାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ପଏଣ୍ଟ ଗୁଡ଼ିକୁ ଯୋଡ଼ି ସାରିଲା ପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ ଗଳାକୁ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଫ୍ରଣ୍ଟ ସାଇଡ଼୍ ଗଳାକୁ ରାଉଣ୍ଡ ସେପ୍ ଦେଇଦେଉଛି। ଫ୍ରଣ୍ଟ ପାର୍ଟରେ ଆମେ ଫିଟିଂ ଲାଇନ୍ ଡ୍ର କରିନଥିଲେ, ସେଥିପାଇଁ ଏବେ ମୁଁ ଫିଟିଂ ଲାଇନ୍ ପାଇଁ ଏଠି 7.5 ଇଞ୍ଚରେ ଗୋଟେ ଦାଗ ଦେଇକି ଉପର ପଏଣ୍ଟ ଓ ତଳ ପଏଣ୍ଟକୁ ଯୋଡ଼ି ନେଉଛି। ଆମେ ଯେତେବେଳେ ଆର୍ମ ହୋଲ୍ର ସେପ୍ ଦେଲେ, ସେତେବେଳେ ଉପରେ ମଧ୍ୟ ଚେଷ୍ଟର ମେଜରମେଣ୍ଟ କରି ନେଇଥିଲି, ସେଥିପାଇଁ ଉପର ପଏଣ୍ଟ ଓ ତଳ ପଏଣ୍ଟକୁ ଏବେ ମୁଁ ଯୋଡ଼ି ନେଉଛି। ଏବେ ଆମେ ଭି ପଟି ବା ବେଲ୍ଟ ପଟିର ମେଜରମେଣ୍ଟ କରିବା। ଏଠି ମୁଁ ଭି ପଟି ବା ବେଲ୍ଟ ପଟି ପାଇଁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି। ଯେଉଁ ପଟେ ଆମର ହାଇ ପଟି ଲାଗିବ, ସେପଟେ ମୁଁ 4 ଇଞ୍ଚରେ ଗୋଟେ ଦାଗ ଦେଇଦେଇଛି। ଏବେ ଆମର ଯେଉଁ ପଟେ ମାର୍ଜିନ୍ ଲାଇନ୍ ବା ଆମର ଯେଉଁ ଲୁଜିଂ ଲାଇନ୍ ଅଛି, ସେପଟେ ମଧ୍ୟ ମୁଁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି। ହାଇ ପଟି ସାଇଡ଼କୁ ଏଠି ମୁଁ ହାଫ୍ ଇଞ୍ଚ ଉପରକୁ ଏକ୍ସଟ୍ରା ନେଉଛି, କାହିଁକିନା ସେଇଟା ଆମର କର୍ଭ ହେବ, ସେଥିପାଇଁ ଆମେ ତାକୁ ରାଉଣ୍ଡ ସେପ୍ ଦେବା। ସେଥିପାଇଁ ମୁଁ ହାଫ୍ ଇଞ୍ଚ ଉପରକୁ ନେଇକି ତାକୁ ମୁଁ ଟିକେ ବଙ୍କା କରିକି ତାକୁ ଗୋଟେ ସେପ୍ ଦେଇଦେଉଛି, ଯାହାଦ୍ୱାରା ଆମର କଟୋରୀଟି ଭଲ ଭାବରେ ବସିଯାଇଥାଏ। ଏବେ ଆମେ କଟୋରୀକୁ କାଢ଼ିବା। ଆମର ଯେଉଁ ପଟେ ଫିଟିଂ ଲାଇନ୍ ଅଛି, ସେପଟେ ମୁଁ 2.5 ଇଞ୍ଚ ଭିତରକୁ ଦାଗ ଦେଉଛି। ଆମର ଯେଉଁଠି ଆମର ଆର୍ମ ହୋଲ୍ କର୍ଣ୍ଣରରୁ ଆମେ ଭିତର ପଟକୁ 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ଏଠି ମୁଁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି, ଯେଉଁଟା ଆମର କଟୋରୀ ବାହାରିବ ସେଥିପାଇଁ। ଏବେ ଆମେ ଗଳାର ଯେଉଁ ମେଜରମେଣ୍ଟ 5 ଇଞ୍ଚ କରିଥିଲେ, ତା'ର ଉପରକୁ ହାଫ୍ ଇଞ୍ଚ ନେଇକି ଆମେ ତିନୋଟି ପଏଣ୍ଟକୁ ଭଲ ଭାବରେ କର୍ଭ ସେପ୍ ଦେଇକି ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ତିନୋଟି ପଏଣ୍ଟକୁ ଭଲ ଭାବରେ ରାଉଣ୍ଡ ସେପ୍ କରିକି ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଆମର କଟୋରୀର ସେପ୍ ବାହାରି ଯାଇଛି। ବୁଝିବା ପାଇଁ ଆପଣମାନଙ୍କୁ ଆଉ ଟିକେ ସହଜ ହେବ, ସେଥିପାଇଁ ମୁଁ କେଉଁଠି କେତେ ମେଜରମେଣ୍ଟ କରିଛି ତାହା ମୁଁ ଲେଖି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ମେଜରମେଣ୍ଟ ଗୁଡ଼ିକୁ ଭଲ ଭାବରେ ଲେଖି ନେଉଛି, ଯାହାଦ୍ୱାରା ଆପଣମାନେ ଅତି ସହଜରେ ବୁଝିପାରିବେ। ଏବେ ଆମର ଫ୍ରଣ୍ଟ ପାର୍ଟର ସମ୍ପୂର୍ଣ୍ଣ ଡ୍ରାପିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିକି, ଅଲଗା ଅଲଗା ପାର୍ଟ କରିକି ସବୁ ପାର୍ଟ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ କଟିଂ କରିକି ଫ୍ରଣ୍ଟ ପାର୍ଟର ସବୁ ପାର୍ଟ ଗୁଡ଼ିକୁ କଟିଂ କରିକି ଭଲ ଭାବରେ ବାହାର କରି ନେଉଛି। ଏବେ ଆମର ଫ୍ରଣ୍ଟ ପାର୍ଟର ଏସ୍ ପଟି ଓ ଭି ପଟିର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏସ୍ ପଟି ଓ ଭି ପଟିକୁ ଆମେ ସାଇଡ଼୍ କରିନେବା। ଏବେ ଆମେ କଟୋରୀର କଟିଂ କରିବା। ଏଠି ଆମେ 30 ସାଇଜ୍ ବ୍ଲାଉଜ୍ର ଡବଲ୍ କଟୋରୀ କଟିଂ କରିବା। ସେଥିପାଇଁ ମୁଁ କଟୋରୀକୁ ଦୁଇ ଭାଗ କରିକି କଟିଂ କରି ନେଇଛି। ଏବେ ଆମେ ଦେଖନ୍ତୁ, ଆମର ଉପର ପାର୍ଟଟିକୁ ଏଠି ମୁଁ ଅଲଗା ଗୋଟେ ପେପରକୁ ନେଇକି ତାର ସେପ୍କୁ ଉଠେଇ ନେଉଛି। ଦେଖନ୍ତୁ, କଟୋରୀକୁ ଆମେ ବଡ଼ କରିବା, ସେଥିପାଇଁ ତାର ସେପ୍କୁ ଆଉ ଗୋଟେ ପ୍ଲେନ୍ ପେପରକୁ ଉଠେଇ ନେଉଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ କଟୋରୀଟିକୁ ବଡ଼ କରିବା। ଦେଖନ୍ତୁ, ଏଠି ମୁଁ ଉପର ପଟ କଟୋରୀରେ ହାଫ୍ ଇଞ୍ଚ ଆଡ଼୍ କରିକି 3 ଇଞ୍ଚରେ ଗୋଟେ ମାର୍କ କରୁଛି। ଯେଉଁ ପଟେ ଆମର ହାଇ ପଟି ଲାଗିବ, ସେପଟେ ମୁଁ ହାଫ୍ ଇଞ୍ଚ ଆଡ଼୍ କରୁଛି ଉପର ପଟକୁ। ଆମର ଯେଉଁପଟେ ଏସ୍ ପଟି ଲାଗିବ, ସେପଟେ ହାଫ୍ ଇଞ୍ଚ ଆଡ଼୍ କରୁଛି। ଆମେ ଯେଉଁଠି 3 ଇଞ୍ଚରେ ଦାଗ ଦେଲେ, ସେପଟେ ମୁଁ ଦେଢ଼ ଇଞ୍ଚରେ ଦାଗ ଦେଉଛି। ଆମର ଯେଉଁପଟେ ଏସ୍ ପଟି ଲାଗିବ, ସେପଟେ ମଧ୍ୟ ମୁଁ ଦେଢ଼ ଇଞ୍ଚରେ ଦାଗ ଦେଉଛି। ଏବେ ଆମେ ପଏଣ୍ଟ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ପଏଣ୍ଟ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଉପର ପଟଟି ଆମର ରାଉଣ୍ଡ ସେପ୍ ରହିବ, ସେଥିପାଇଁ ମୁଁ ଉପର ପଟରେ ରାଉଣ୍ଡ ସେପ୍ କରି ନେଉଛି। କଟୋରୀର ତଳ ଭାଗରେ ଯେଉଁ ଆମର ଏବେ ଗୋଟେ ଲାଇନ୍ ମିଳିଲା, ସେଇ ଲାଇନ୍ଟିକୁ ଏବେ ଆମେ ଦୁଇ ଭାଗ କରିକି ତା'ର ମଝି ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଠି ମୁଁ ଫିତାକୁ ଫୋଲ୍ଡ କରିକି ତା'ର ମଝି ପଏଣ୍ଟ ବାହାର କରି ନେଉଛି। ମଝି ପଏଣ୍ଟରୁ କଟୋରୀର ତଳକୁ ଏଠି ମୁଁ ଦେଢ଼ ଇଞ୍ଚରେ ଗୋଟେ ଦାଗ ଦେଉଛି। ଦେଢ଼ ଇଞ୍ଚରେ ଦାଗ ଦେଲା ପରେ ଏବେ ଆମେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସାଇଡ଼୍ ପଏଣ୍ଟ ସହିତ ସେଇ ତଳ ପଏଣ୍ଟକୁ ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଏବେ ଆମେ ତଳ ଭାଗଟିକୁ ଟିକିଏ ସେପ୍ ଦେଇଦେବା। ଏଠି ମୁଁ ଟିକେ କର୍ଭ ସେପ୍ ଦେଇଦେଉଛି, ଯାହାଦ୍ୱାରା ଆମର କଟୋରୀର ସେପ୍ ବହୁତ ଭଲ ଆସିବ। ସେଥିପାଇଁ ତଳ ଭାଗରେ ମୁଁ ଟିକେ କର୍ଭ ସେପ୍ କରିନେଲି। ଏବେ ଆମେ କେଉଁଠି କେତେ ଆଡ଼୍ କରିଛେ, ତାହା ମୁଁ ଲେଖି ନେଉଛି, ଯାହାଦ୍ୱାରା ବୁଝିବା ପାଇଁ ଆଉ ଟିକେ ସହଜ ହେବ। ଏବେ ଆମେ କଟୋରୀଟିକୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଉପର କଟୋରୀକୁ କଟିଂ କରିକି ବାହାର କରି ନେଉଛି। ଏବେ ଆମର ଉପର କଟୋରୀଟିକୁ କଟିଂ କରିକି ବାହାର କରି ନେଇଛେ। ଏବେ ଆମେ ତାକୁ ପାର୍ଟ 1 ଲେଖି ନେଉଛି। ଏବେ ଆମେ ତଳ କଟୋରୀଟିକୁ କଟିଂ କରିକି ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ତଳ କଟୋରୀଟିକୁ ତାକୁ ରଖି ନେଉଛି ପ୍ଲେନ୍ ପେପରରେ। ରଖି ନେଲା ପରେ ତାର ଯେଉଁ ସେପ୍ ଅଛି, ସେଇ ସେପ୍କୁ ମୁଁ ସେଇ ପ୍ଲେନ୍ ପେପରକୁ ଉଠେଇ ନେଉଛି। ଉଠେଇ ନେଲା ପରେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ତଳ କଟୋରୀଟିକୁ ବଡ଼ କରିବା। ଆମର କଟୋରୀର ଯେଉଁଠି ଆମର ଉପର ଭାଗ ଅଛି, ସେପଟେ ମୁଁ ଦେଢ଼ ଇଞ୍ଚ କରିକି ଦୁଇ ସାଇଡ଼କୁ ମାର୍କ କରି ନେଉଛି। ମାର୍କ କରି ସାରିଲା ପରେ ଆମେ ଦୁଇଟି ଯାକ ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏବେ ଆମେ ତଳ ପଟକୁ, ଆମର ଯେଉଁପଟେ ହାଇ ପଟି ଲାଗିବ, ସେପଟେ ମୁଁ 2 ଇଞ୍ଚରେ ଗୋଟେ ମାର୍କ କରୁଛି। ଆମର ଯେଉଁପଟେ ଏସ୍ ପଟି ଲାଗେ, ସେପଟେ ମୁଁ 3 ଇଞ୍ଚରେ ମାର୍କ କରୁଛି। ଏବେ ଆମେ ଉପର ଲାଇନ୍ଟିକୁ ଫୋଲ୍ଡ କରିକି ତାଙ୍କର ମଝି ପଏଣ୍ଟ ବାହାର କରିବା। ମଝି ପଏଣ୍ଟରୁ ତଳ ପଟକୁ ଏଠି ମୁଁ 3.5 ଇଞ୍ଚରେ ଗୋଟେ ମାର୍କ କରିକି ଯେଉଁ ପଏଣ୍ଟ ଗୁଡ଼ା ଆମେ ପାଇଲେ, ତାକୁ ଆମେ ତା ସିଧାରେ ଯୋଡ଼ି ନେବା। ଦେଖନ୍ତୁ, ମୁଁ ସିଧା ସିଧା ଯୋଡ଼ି ନେଉଛି ତାର ତଳକୁ କରିକି। ତିନିଟି ପଏଣ୍ଟକୁ ଯୋଡ଼ି ନେଲା ପରେ ଆମ ତଳ ଲାଇନ୍ଟିକୁ କର୍ଭ କରିକି ଆମେ ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇକି ତିନିଟି ପଏଣ୍ଟକୁ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ତିନୋଟି ପଏଣ୍ଟକୁ ଭଲ ଭାବରେ କର୍ଭ ସେପ୍ କରିକି ଯୋଡ଼ି ନେଉଛି। ବୁଝିବା ପାଇଁ ଆପଣମାନଙ୍କୁ ସହଜ ହେବ, ସେଥିପାଇଁ କେଉଁଠି କେତେ ଇଞ୍ଚ ଆଡ଼୍ କରୁଛି, ତାହା ମୁଁ ଲେଖି ନେଉଛି। ଦେଖନ୍ତୁ, ଏଠି ମଧ୍ୟ ମୁଁ ଲେଖି ନେଇଛି। ଏବେ ଆମର ଯେଉଁ ଡବଲ୍ କଟୋରୀରେ ଟକ୍ସ ପଡ଼ିବ, ସେଥିପାଇଁ ଆମେ ମାର୍କ କରିବା। ଏଠି ମୁଁ ଟକ୍ସ ପାଇଁ 3 ଇଞ୍ଚରେ ଗୋଟେ ଉପରକୁ ମାର୍କ କରିକି, ସାଇଡ଼କୁ 1 ଇଞ୍ଚ କରିକି ମାର୍କ କରିକି ତାକୁ ଭଲ ଭାବରେ ଯୋଡ଼ି ନେଉଛି। ଟକ୍ସ ପକାଇ ସାରିଲା ପରେ ଏବେ ଆମେ କଟୋରୀଟିକୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ତଳ କଟୋରୀକୁ କଟିଂ କରିକି ବାହାର କରି ନେଉଛି। ଉପର କଟୋରୀରେ ଯେମିତି ଆମେ ପାର୍ଟ 1 ଲେଖି ନେଇଥିଲେ, ତଳ କଟୋରୀରେ ଏଠି ମୁଁ ପାର୍ଟ 2 ଲେଖି ନେଉଛି। ଏବେ ଆମର 30 ସାଇଜ୍ର ଡବଲ୍ କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ 30 ସାଇଜ୍ ବ୍ଲାଉଜ୍ର ସ୍ଲିଭ୍ର କଟିଂ କରିବା। ଏଠି ଆମର ସ୍ଲିଭ୍ର ଲେନ୍ଥ ରହିଛି 4 ଇଞ୍ଚ, ତ ମୁଁ ଏଠି ଗୋଟେ ଇଞ୍ଚ ଆଡ଼୍ କରିକି 5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଆମର ମହୁରୀ ରହିଛି 5.5 ଇଞ୍ଚ। 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି 7.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 5.5 ଇଞ୍ଚ ଉପରକୁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 7.5 ଇଞ୍ଚ ଉପରକୁ 2 ଇଞ୍ଚରେ ଗୋଟେ ଦାଗ ଦେଇକି ସେଇ ପଏଣ୍ଟ ଗୁଡ଼ାକୁ ଆମେ କର୍ଭ ସେପ୍ କରିକି, ଏଠି ମୁଁ ସ୍ଲିଭ୍ର ଯେଉଁଭଳି ସେପ୍ ଥାଏ, ସେଇ ସେପ୍କୁ ଡ୍ର କରିକି ଆମେ ତାକୁ ସେଇ ପଏଣ୍ଟ ସହିତ ଯୋଡ଼ି ନେବା। ଏବେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ର ସ୍ଲିଭ୍ ରହିଥାଏ, ତାହା ଟିକେ ନଇଁକି ଥାଏ। ସେଥିପାଇଁ କପଡ଼ା ଯେମିତି ଆମର ଜମା ହେଇକି ନ ରହିବ, ସେଥିପାଇଁ ଫ୍ରଣ୍ଟ ସାଇଡ଼୍କୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସେପ୍ ଦେଇଦେଇଛି। ଏବେ ମୁଁ ମେଜରମେଣ୍ଟ ଗୁଡ଼ାକୁ ଏଠି ଲେଖି ନେଉଛି। ଲେଖି ନେଲା ପରେ ଏବେ ଆମେ ସ୍ଲିଭ୍କୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍କୁ କଟିଂ କରିକି ବାହାର କରି ନେଉଛି। ଏବେ ଆମର 30 ସାଇଜ୍ ବ୍ଲାଉଜ୍ର ସମ୍ପୂର୍ଣ୍ଣ ଫାର୍ମା କଟିଂ ବା ପେପର୍ କଟିଂ ହେଇଯାଇଛି। ଏବେ ଆମେ ଏହି ଫାର୍ମାକୁ ଅସ୍ତ୍ର କପଡ଼ା ଉପରେ ପକାଇକି ଆରାମସେ ବ୍ଲାଉଜ୍ର କଟିଂ କରିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।